ମୁଁ ଆଜି ମୋ ପାପାଙ୍କ ସହିତ କେକ୍ ସପକୁ ଆସିଛି। ମୁଁ ଆଜି କେକ୍ କିଣିବି, ଚକୋଲେଟ୍ କିଣିବି। ଚାଲନ୍ତୁ ଦେଖିବା କଣ ସବୁ ମିଳୁଛି ଏ ଦୋକାନରେ। ପାପା ଦେଖ, ସେଇ ଚକୋଲେଟଟା ମୁଁ ନେବି, ସେଇଟା ନେବି। ପାପା ପାପା ଏଇଠିକି ଆସ। ପାପା ତୁମକୁ ଶୁଣାଯାଉନି କି? ଏଇଠିକି ଆସ, ଆସ ପ୍ଲିଜ ପାପା ଆସ। ଅଙ୍କଲ ସେଇ ଚକୋଲେଟଟା ଦିଅ, ମୁଁ ସେଇ ଚକୋଲେଟଟା ନେବି। ସେଇଟା ଯୋଉଟା ଟେଡି ବିୟର ହେଇଛି ସେଇ ଚକୋଲେଟଟା ମୁଁ ନେବି। ହଉ ଠିକ ଅଛି ଝିଅ, ଏଇ ଚକୋଲେଟଟା ନେ। ୟେ ଥ୍ୟାଙ୍କ ୟୁ ପାପା, ମତେ ଏଇ ଚକୋଲେଟଟା ଦେଇଥିବାରୁ। ଦେଖ ଫ୍ରେଣ୍ଡସ୍, ଏଇଟା କଣ? ଏଇଟା ହଉଛି ମାର୍ଶମେଲୋ। ଚାଲ ଆଉ କଣ ଦେଖିବା। ଇସ୍ କେତେ ସାରା କେକ୍ ଅଛି। ମୁଁ ଆଜି କେକ୍ ଖାଇବି। ପାପା ସେ ଚକୋଲେଟ କେକଟା ମୁଁ ଖାଇବି। ଏଇଠିକି ଆସ, ଏଇଠିକି ଆସ, ଚାଲ ଚାଲ ଦେଖିବା ଚକୋଲେଟ କେକ୍ ମିଳୁଛି। କ୍ରିଷ୍ଟି, ତୁ କୋଉ କେକଟା ନବୁ ଝିଅ? ଦେଖିଲୁ ଉପରେ ଦେଖେ, ସେ ତଳ ଗୁଡାକ ନବାନି, ଉପରଟା ନବା। ଦେଖେ ଦେଖେ ଉପରଟା କଣ ଟେଷ୍ଟି। ମୁଁ ପିଜ୍ଜା ଖାଇବି ପାପା। ଦେଖ ଫ୍ରେଣ୍ଡସ୍, ମୁଁ ଆସିକି ପିଜ୍ଜା ଖାଉଛି। ଦେଖ ଏଇଟା ମୁଁ ଆଜି କିଣିକି ଆଣିଛି ଏଇ ଚକୋଲେଟଟା। ପାପା ତ ତାଙ୍କର ଖାଇ ଦଉଛନ୍ତି, ମୋ କଥା ସେ ବିଲକୁଲ ବି ଶୁଣୁନାହାନ୍ତି। ପାପା ଦେଖ ଏଇଟା ଖୋଲିଦିଅ, ମୁଁ ଏଇଟା ଖାଇବି। ନା ଝିଅ, ତୁ ଘରେ ସେଇଟା ଖାଇବୁ। ଆଗ ତୁ ପିଜ୍ଜା ଖାଇସା, ତାପରେ ଏଇଟା ଖାଇବୁ। ଓକେ ଠିକ ଅଛି ପାପା, ମୁଁ ଯାଉଛି ଖାଇଦେବି ପିଜ୍ଜା। ପିଜ୍ଜା ମତେ ଭଲ ଲାଗୁନି, ହେଲେ ମୁଁ ଆଜି ଫାର୍ଷ୍ଟ ଟାଇମ୍ ପିଜ୍ଜା ଖାଇବି। ପାପା ମତେ ଟିକେ ଇଚ୍ଛା ଅଛି, ଦେଖ ମୁଁ ଟିକେ ଖାଇଛି, ବେଶୀ ଖାଇବିନି। ଏଇଟା ଏତେ ବି ଭଲ ଟେଷ୍ଟ ଆସୁନି, ରାଗ ଲାଗୁଛି। ପାପା ପାଣି ଦିଅ, ରାଗ ଲାଗୁଛି। ମୁଁ ଚକୋଲେଟ ଖାଇବି, ପିଜ୍ଜା ଖାଇବିନି। ପ୍ଲିଜ ପାପା। ମାମା ପିଜ୍ଜା ଖାଇଦେ, ଭଲ ଅଛି ଏଥିରେ। କଣ କଣ ସବୁ କେତେ ସାରା ଜିନିଷ ପଡୁଛି, ଖାଇଦେ ଖାଇଦେ। ଘରେ ଗଲେ ଚକୋଲେଟ ଦେବି। ପାପା ମୁଁ ବେଶୀ ପିଜ୍ଜା ଖାଇବିନି, ବାସ୍ ଗୋଟେ ପିସ୍ ହିଁ ଖାଇବି। କାହିଁକି ନା ମୁଁ ଛୋଟ ପିଲା, ବେଶୀ ପିଜ୍ଜା ଖାଇଲେ ପେଟ କାଟିବ। ସେଥିପାଇଁ ମୁଁ ଜଷ୍ଟ ଟିକେ ଗୋଟେ ସ୍ଲାଇସ୍ ଖାଇଦଉଛି, ଆଉ ବିଲକୁଲ ବି ଖାଇବିନି। ଏଇଟା ଖାଇକି ଘରକୁ